ପୁଣି ତାତିଲେ ଚାଷୀ। ମଣ୍ଡିରୁ ଧାନ ନ ଉଠିବା ପ୍ରତିବାଦରେ ଚାଷୀଙ୍କ ରାସ୍ତା ଅବରୋଧ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ତହସିଲ ଅନ୍ତର୍ଗତ ବିଛଣା ଗାଁ ଛକରେ ଆସିକା ଭଞ୍ଜନଗର ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ଚାଷୀ। ଟୋକନ ପାଇବା ପରେ ବି ମଣ୍ଡିରୁ ଧାନ ଉଠୁ ନଥିବାରୁ ଚାଷୀମାନେ ଧାରଣା ଦେଇଛନ୍ତି। ଏପରିକି ଅନେକ ଚାଷୀଙ୍କ ଧାନ ଖଳାରେ ପଡ଼ିରହି ନଷ୍ଟ ହେଉଛି। ଧାନ ଉଠାଇବା ପାଇଁ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କୁ ଜଣାଇ ନିରାଶ ହେବା ପରେ ଶେଷରେ ଚାଷୀମାନେ ଧାନ ବସ୍ତା ରଖି ରାସ୍ତା ଅବରୋଧ କରିଛନ୍ତି। ରାସ୍ତା ଅବରୋଧ ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ମୋଟର ଅଟକି ରହିଛି। ଆଜ୍ଞା, ଆମର ଧାନ କିଛି ବି ଯାଇନି, ଲାଷ୍ଟ ହେଇଗଲାଣି ସବୁ। ଆମ ପିଲାମାନେ ମୁଁ ମେଡ଼ିକାଲ ନେଇଥିଲି, ମୋ ଝିଅକୁ ପଇସା ନାହିଁ ସାର୍, ପଇସା ନାହିଁ, ମୁଁ ମେଡ଼ିକାଲ ଦେଖାଇ ପାରିଲିନି ସାର୍। ମୋତେ ଆମ ସୋସାଇଟିରେ କହୁଛନ୍ତି ନାହିଁ ଆପଣ ନାହିଁ, ଲାଷ୍ଟ ହେଇଗଲା। ଆଜ୍ଞା, ଦୁଇ ମାସ ଆମେ କ'ଣ କରିବୁ ସାର୍? ଆମର 60-70 କୁଇଣ୍ଟାଲ ଅଛି ସାର୍। ଆଜି ଆମର ଗାଁଟା ଯାକ 160 ଓହ୍ଲାଇଛୁ, ମହିଳା ଗୋଷ୍ଠୀ ଆସୁଛନ୍ତି, ସମସ୍ତେ ଆସୁଛନ୍ତି। ଆଜ୍ଞା, ଆଜିକି ଦୁଇ ମାସ ପୂର୍ବରୁ, ମାସେ ପୂର୍ବରୁ ଆଜ୍ଞା ଟୋକନ ଦିଆହେଲା। ଆମେ ଧାନ ଦୁଇ ମାସ ପୂର୍ବରୁ ଧାନ ଆଦାୟ କରିକି ରଖିଲୁ। ଦୁଇ ବର୍ତ୍ତମାନ କହୁଛନ୍ତି 30 ଜାନୁଆରୀ 30ରେ ଆମର ଟୋକନ ଜେନେରେଟ୍ ହେଲା, ଟୋକନ ଜେନେରେଟ୍ ହେଲା ଆମକୁ ଦେଲେ, ଆମକୁ କହିଲେ ଯେ 28 ତାରିଖ ହେଉଛି ତୁମର ଲାଷ୍ଟ ଡେଟ୍, ଏ 30 ତାରିଖ 28ରେ ଆମର 28 ତାରିଖ ହେଉଛି ଲାଷ୍ଟ ଡେଟ୍। ବର୍ତ୍ତମାନ ପର୍ଯ୍ୟନ୍ତ ଆଜ୍ଞା ନେଇନାହାନ୍ତି, ଯାଇକି ପଚାରିବାରୁ କହିଲେ ଯେ ନାହିଁ, ତୁମର ଆମର ସରପ୍ଲସ୍ ନାହିଁ, ତେଣୁ ଆମକୁ କିଛି କହିପାରିବୁନୁ। ତୁମେ ସବ୍ କଲେକ୍ଟର, କଲେକ୍ଟର, ତହସିଲଦାର, ଏମ୍ଆଇ ସହିତ ଆପଣ କଣ୍ଟାକ୍ଟ କରନ୍ତୁ। କାଲି ଆଜ୍ଞା ମୁଁ ସବ୍ କଲେକ୍ଟର ସାଙ୍ଗରେ କଥାବାର୍ତ୍ତା ହେଇଥିଲି, ସବ୍ କଲେକ୍ଟର କହିଲେ ଯେ ଆଉ ଆମେ ବ୍ୟବସ୍ଥା କରୁଛୁ, ଆଉ ତହସିଲଦାର କହିଲେ ଯେ ମୋ ହାତରେ କିଛି ନାହିଁ, ତୁମେ ସପ୍ଲାଇ ସହିତ କଥାବାର୍ତ୍ତା କରନ୍ତୁ। ସପ୍ଲାଇ କହିଲେ ଯେ ଆଉ ସରପ୍ଲସ୍ ନାହିଁ, ତେଣୁ ଆମେ କ'ଣ କରିବୁ। ତ ଏନେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଧନଞ୍ଜୟ ପଟ୍ଟନାୟକ ଅଛନ୍ତି, ଭଞ୍ଜନଗର ପ୍ରତିନିଧି। ଧନଞ୍ଜୟ, ବର୍ତ୍ତମାନ ଅପଡେଟ୍ କ'ଣ? ହଁ, ଏବେ ନିଶ୍ଚୟ ଏବେ ଆସିକି ପୋଲିସ ଆସି ସେଠାରେ ପହଞ୍ଚିବା ପରେ ଚାଷୀମାନଙ୍କୁ ବୁଝାସୁଝା କରିକି ଯାଇଛନ୍ତି। କିନ୍ତୁ ଯେତେବେଳେ ଯେ ଆଜି ଗଞ୍ଜାମ ଜିଲ୍ଲାର ଯୋଉ ରହିଛି ଆମର ବିଞ୍ଛଣା ରହିଛି, ସେ ବିଞ୍ଛଣା ଠାରେ ମୁଖ୍ୟ ରାସ୍ତାକୁ ଚାଷୀମାନେ ଶତାଧିକ ଚାଷୀ ଆସି ଧାନ ବସ୍ତାକୁ ରାସ୍ତା ଉପରେ ରଖି ରାସ୍ତା ଅବରୋଧ କରିଥିଲେ। ସେମାନଙ୍କୁ ଗୋଟିଏ କଥା କହିବା ଗୋଟିଏ କଥା ରହିଲା ଯେ ସେମାନଙ୍କୁ ଟୋକେନ୍ ମିଳିଛି କିନ୍ତୁ ସେମାନଙ୍କ ଧାନ ଉଠାଯାଉନି। ଏହା ଅଞ୍ଚଳର ବିଭିନ୍ନ ବ୍ଲକର ବିଭିନ୍ନ ସ୍ଥାନରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଚାଷୀମାନେ ଝାଳବୁହା ପରିଶ୍ରମ କରି ଧାନକୁ ଯେଉଁ ଉତ୍ପାଦନ କରିଛନ୍ତି ସେଇ ଧାନକୁ ଠିକ୍ ଭାବରେ ସେମାନେ ବିକ୍ରି କରିପାରୁନାହାନ୍ତି ଏବଂ ମଣ୍ଡି ସବୁଠି ଏବେ ମଣ୍ଡି ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଚାଷୀମାନଙ୍କ ଧାନକୁ ସେ ଟୋକେନ୍ ଦେଇଛି କିନ୍ତୁ ଧାନ ଉଠାଉ ନଥିବା ଯୋଗୁଁ ସବୁଠାରେ ଅସନ୍ତୋଷ ଦେଖାଦେଇଛି। ଏବେ ଚାଷୀମାନେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଥିବା ଭଳି ପରିସ୍ଥିତି ଦେଖାଦେଇଛି। ଅପୂର୍ବ ଧନଞ୍ଜୟ, ଆମେ ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ପହଞ୍ଚି ଲୋକଙ୍କ ସହିତ କମ୍ ସେ କମ୍ ଏପର୍ଯ୍ୟନ୍ତ ଆଲୋଚନା କଲେ ନା କଲେ କରିନାହାନ୍ତି? ନାଇଁ, କୌଣସି ଅଧିକାରୀ ପହଞ୍ଚି ନାହାନ୍ତି, କେବଳ ପୋଲିସ ମାନେ ପହଞ୍ଚିଛନ୍ତି। ପହଞ୍ଚିକି ସେମାନଙ୍କୁ ଗାଙ୍ଗପୁର ପୋଲିସ ପହଞ୍ଚି ଚାଷୀମାନଙ୍କୁ ବୁଝାସୁଝା କରି ସେମାନଙ୍କୁ ହଉ ସେମାନଙ୍କ କଥା ବୁଝାଯିବ କହି ସେମାନଙ୍କୁ ଘଉଡ଼ାଇ ଦେଇଥିବା ଜଣାପଡ଼ିଛି। ଓକେ, ବହୁତ ବହୁତ ଧନ୍ୟବାଦ ଧନଞ୍ଜୟ ପଟ୍ଟନାୟକ, ଆମ ଭଞ୍ଜନଗର ପ୍ରତିନିଧି, ଏ ନେଇ ତମାମ ଅପଡେଟ୍ ଦେଉଥିଲେ।